ବଲାଙ୍ଗୀର ଚୌଦାର ବ୍ଲକ ଅନ୍ତର୍ଗତ କହ୍ନେଇପୁର ଗ୍ରାମ ପଞ୍ଚାୟତର ଭଗତପୁର ଗ୍ରାମରେ ଅକ୍ଷୟ ବାରିକଙ୍କ ପୌରୋହିତ୍ୟରେ ମା ମଙ୍ଗଳାଙ୍କ ପଞ୍ଚମ ବାର୍ଷିକ ଚଣ୍ଡୀ ଯଜ୍ଞ ଅନୁଷ୍ଠିତ ହୋଇଯାଇଛି। 2 ଦିନ ଧରି ମାଙ୍କ ପୀଠରେ ପୂଜା କାର୍ଯ୍ୟ ହୋଇଥିଲା। ଏହି ଉତ୍ସବରେ ଯୁବନେତା ରାଜେଶ ରଞ୍ଜନ ଷଡ଼ଙ୍ଗୀ, ମା ହାଟେଶ୍ୱରୀ ରାମଲୀଳା କଳିୟ ପରିଷଦର ଗୁରୁ ରଞ୍ଜିତ ପ୍ରସାଦ ରାଉତ, ସରପଞ୍ଚ ଭାରତ ବେହେରା, ଶରତ କୁମାର ସାହୁ, ବିଶ୍ୱଜିତ ପଟେଲ, ଗଣେଶ୍ୱର ରାଉତ, ଅସିତ ଶେଖର ବେଜ, ଅଶୋକ ବେଜ, କାବୁନା ସାହୁ, ଦେବନ ସାହୁ, ବୁବୁନା ସାହୁ, ତ୍ରିଲୋଚନ ବାରିକ, ମଣ୍ଟୁ ବାରିକ, ସଦାନନ୍ଦ ବାରିକଙ୍କ ସହଯୋଗରେ କାର୍ଯ୍ୟ ସମାପନ ହୋଇଥିଲା। ଚୌଦାରୁ ନବୀନ ରାଓଙ୍କ ରିପୋର୍ଟ, ନ୍ୟୁଜ୍ 24 ଓଡ଼ିଆ ଟିଭି।